ନମସ୍କାର, ଓଏସସି ଲର୍ଣ୍ଣିଂ ହବ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଯେଉଁମାନେ ବି ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନେ ଜାଣିଥିବେ ଯେ ସାମ୍ପ୍ରତିକ ଘଟଣାବଳୀ କେତେ ଗୁରୁତ୍ୱପୂର୍ଣ୍ଣ। ତେବେ ଆଉ ବିଲକୁଲ ଡେରି ନକରି ଚାଲନ୍ତୁ ସିଧାସଳଖ ଦେଖିବା ଅକ୍ଟୋବର 2025ର ସବୁଠୁ ଜରୁରୀ ଖବରଗୁଡ଼ିକ, ଯାହା ପରୀକ୍ଷାରେ ଆସିବାର ସମ୍ଭାବନା ବହୁତ ଅଧିକ। ଆଜିର ଆଲୋଚନାକୁ ଆମେ ମୋଟାମୋଟି ଚାରୋଟି ମୁଖ୍ୟ ଭାଗରେ ବାଣ୍ଟିଛେ। ପ୍ରଥମେ ଆମେ ଦେଖିବା ଆନ୍ତର୍ଜାତୀୟ ଖବର, ତାପରେ ଆସିବ ଆମ ଦେଶର କଥା, ତାପରେ ଦେଖିବା ବିଜ୍ଞାନ ଓ ପ୍ରତିରକ୍ଷା କ୍ଷେତ୍ରରେ କ'ଣ ନୂଆ ହେଇଛି, ଆଉ ଶେଷରେ କିଛି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଓ ଦିବସ ଉପରେ ନଜର ପକାଇବା। ତେବେ ଚାଲନ୍ତୁ ଆରମ୍ଭ କରିବା। ତେବେ ଆମର ପ୍ରଥମ ସେକ୍ସନ ହେଉଛି ଇଣ୍ଟରନ୍ୟାସନାଲ ଆଫେୟାର୍ସ। ଆଉ ଆମର ପ୍ରଥମ ଖବର ଆସୁଛି ଆମ ପଡ଼ୋଶୀ ଦେଶ ଚୀନରୁ, ଯେଉଁଠି ଟେକ୍ନୋଲୋଜି କ୍ଷେତ୍ରରେ ଗୋଟେ ବହୁତ ବଡ଼ କାମ ହୋଇଛି। ଦେଖନ୍ତୁ, ଚୀନ ଏମିତି ଗୋଟେ କାମ କରି ଦେଖାଇଛି ଯାହା ଏହା ପୂର୍ବରୁ ଦୁନିଆରେ କେବେ ବି ହୋଇନଥିଲା। ଗୋବି ମରୁଭୂମିରେ ସେମାନେ ଦୁନିଆର ପ୍ରଥମ ଦୋହରା ଟାୱାର ଥିବା ସୌର ତାପ ବିଦ୍ୟୁତ୍ କେନ୍ଦ୍ର ତିଆରି କରିଛନ୍ତି। ଏଇଟା କେବଳ ଗୋଟେ ପାୱାର ପ୍ଲାଣ୍ଟ ନୁହେଁ, ବରଂ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଏହାକୁ ଏକ ବଡ଼ ଧରଣର ମାଇଲଖୁଣ୍ଟ ବୋଲି କୁହାଯାଇପାରେ। ଆଚ୍ଛା, ତେବେ ପରୀକ୍ଷା ପାଇଁ ଏଥିରୁ କ'ଣ ମନେ ରଖିବାକୁ ପଡ଼ିବ? ପ୍ରଥମ କଥା, ଏହାର ସ୍ଥାନ ହେଉଛି ଗୋବି ମରୁଭୂମି। ଦ୍ୱିତୀୟରେ, ଏଥିରେ ଦୁଇଟି 200 ମିଟର ଉଚ୍ଚର ଟାୱାର ଆଉ ପ୍ରାୟ 27,000 ଦର୍ପଣ ବ୍ୟବହାର ହେଇଛି। ଆଉ ହଁ, ଏହି ପଏଣ୍ଟଟିକୁ ବିଶେଷ ଭାବେ ମନେ ରଖିବେ ଯେ ଗୋବି ଗୋଟେ ଥଣ୍ଡା ମରୁଭୂମି। ଏହା ଭୂଗୋଳରେ ଗୋଟେ ସାଧାରଣ କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଟେକ୍ନୋଲୋଜି ଖବର ପରେ ଏବେ ଚାଲନ୍ତୁ ଟିକେ ରାଜନୈତିକ ନିଯୁକ୍ତି ଦେଖିବା। ଆଫ୍ରିକୀୟ ଦେଶ ସେସେଲ୍ସରେ ନୂଆ ରାଷ୍ଟ୍ରପତି ନିର୍ବାଚିତ ହୋଇଛନ୍ତି, ଆଉ ତାଙ୍କ ନାଁ ହେଉଛି ପ୍ୟାଟ୍ରିକ୍ ହର୍ମନି। ଏହି ବିଷୟରେ କିଛି ମୁଖ୍ୟ ତଥ୍ୟ ଯାହା ପରୀକ୍ଷାରେ ଆସିପାରେ, ମନେ ରଖନ୍ତୁ। ତାଙ୍କ ଦଳର ନାଁ ହେଉଛି ୟୁନାଇଟେଡ୍ ସେସେଲ୍ସ ପାର୍ଟି। ସେସେଲ୍ସ ହିନ୍ଦୀ ମହାସାଗରରେ ଅବସ୍ଥିତ। ଏହାର ରାଜଧାନୀ ହେଉଛି ଭିକ୍ଟୋରିଆ, ଆଉ ଏହା 1976 ମସିହାରେ ଇଂଲଣ୍ଡଠାରୁ ସ୍ୱାଧୀନତା ପାଇଥିଲା। ଏହି ସବୁ ପଏଣ୍ଟ ବହୁତ ଜରୁରୀ। ଆମର ପରବର୍ତ୍ତୀ ଖବରକୁ ଭଲ ଭାବେ ବୁଝିବା ପାଇଁ ଆମକୁ ପ୍ରଥମେ ଆଇୟୁସିଏନ୍ ବିଷୟରେ ଜାଣିବାକୁ ପଡ଼ିବ। ଏହାର ପୁରା ନାଁ ହେଉଛି ଆନ୍ତର୍ଜାତିକ ପ୍ରକୃତି ସଂରକ୍ଷଣ ସଂଘ। ସରଳ ଭାଷାରେ କହିଲେ, ଏହା ହେଉଛି ସେହି ବିଶ୍ୱସ୍ତରୀୟ ସଂସ୍ଥା ଯିଏ ପରିବେଶ ଓ ପ୍ରକୃତିର ସୁରକ୍ଷା ପାଇଁ କାମ କରେ। ତେବେ ଖବରଟି ହେଉଛି, ଆଇୟୁସିଏନ୍ରେ ଏକ ନୂଆ ଦେଶ ସଦସ୍ୟ ଭାବରେ ଯୋଗ ଦେଇଛି, ଆଉ ସେହି ଦେଶଟି ହେଉଛି ଆର୍ମେନିଆ। ଆବୁଧାବିରେ ହୋଇଥିବା ଏକ ସମ୍ମିଳନୀରେ ଏହି ଘୋଷଣା କରାଯାଇଥିଲା। ମନେ ରଖିବେ ଯେ ଆର୍ମେନିଆ ଗୋଟେ ଲ୍ୟାଣ୍ଡଲକ୍ ଦେଶ, ଅର୍ଥାତ୍ ଏହାର କୌଣସି ସମୁଦ୍ର ତଟ ନାହିଁ, ଆଉ ଏହାର ରାଜଧାନୀ ହେଉଛି ୟେରେଭନ୍। ଆନ୍ତର୍ଜାତିକ ଖବର ପରେ ଏବେ ସମୟ ଆସିଛି ଆମ ଦେଶ ଭାରତ ଉପରେ ଫୋକସ୍ କରିବାର। ତେବେ ଚାଲନ୍ତୁ ଦେଖିବା ଜାତୀୟ ସ୍ତରରେ କେଉଁ ସବୁ ଗୁରୁତ୍ୱପୂର୍ଣ୍ଣ ବିକାଶମୂଳକ କାମ ଆଗେଇ ଚାଲିଛି। ପ୍ରଥମେ ଆମେ ନଜର ପକାଇବା ଗୁଜରାଟ ଉପରେ। ଗୁଜରାଟ ସରକାର ଏକ ବହୁତ ବଡ଼ ଘୋଷଣା କରିଛନ୍ତି। ଆସନ୍ତା ବର୍ଷ, ମାନେ 2025କୁ ସହରୀ ବିକାଶ ବର୍ଷ ବା ଅର୍ବାନ୍ ଡେଭଲପମେଣ୍ଟ ଇୟର ଭାବରେ ପାଳନ କରାଯିବ ବୋଲି ସ୍ଥିର କରାଯାଇଛି। କିନ୍ତୁ ଏହି ଘୋଷଣା କାହିଁକି କରାଗଲା? କାରଣ 2005ରେ ଆରମ୍ଭ ହୋଇଥିବା ସୁନିୟୋଜିତ ନଗର ବିକାଶ ପ୍ରକଳ୍ପର 20 ବର୍ଷ ପୂରଣ ହେଉଛି। ଏହା ସହିତ ଆହୁରି ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା ମନେ ରଖିବାକୁ ହେବ। ପ୍ରତିବର୍ଷ 12 ଅକ୍ଟୋବରକୁ ସହରୀ ବିକାଶ ଦିବସ ଭାବେ ପାଳନ କରାଯିବ, ଆଉ ସୁରାଟକୁ ପ୍ରଥମ ନିର୍ମଳ ଗୁଜରାଟ ପୁରସ୍କାର ମଧ୍ୟ ଦିଆଯାଇଛି। ଏବେ ଆସନ୍ତୁ ଏକ ଏମିତି ଖବରକୁ ଯାହା ଭାରତର ସବୁଜ ଭବିଷ୍ୟତ ପାଇଁ ବହୁତ ଜରୁରୀ। ଜାତୀୟ ହରିତ ହାଇଡ୍ରୋଜେନ୍ ମିଶନ ଅଧୀନରେ ଦେଶର ତିନୋଟି ବଡ଼ ବନ୍ଦରକୁ ଗ୍ରୀନ୍ ହାଇଡ୍ରୋଜେନ୍ ହବ୍ ଭାବରେ ମାନ୍ୟତା ଦିଆଯାଇଛି। ସ୍ୱଚ୍ଛ ଶକ୍ତି ଦିଗରେ ଏହା ଭାରତର ଏକ ବହୁତ ବଡ଼ ପଦକ୍ଷେପ। ପରୀକ୍ଷା ପାଇଁ ଏହି ତିନୋଟି ବନ୍ଦରର ନାମ ଏକଦମ ମନେ ରଖିବାକୁ ପଡ଼ିବ। ସେଗୁଡ଼ିକ ହେଲା ଗୁଜରାଟର ଦୀନଦୟାଲ ବନ୍ଦର, ତାମିଲନାଡୁର ଭି ଓ ଚିଦମ୍ବରନାର ବନ୍ଦର ଏବଂ ଆମ ନିଜ ଓଡ଼ିଶାର ଗୌରବ ପାରାଦୀପ ବନ୍ଦର। ଆସନ୍ତୁ ଏବେ ଆମର ପରବର୍ତ୍ତୀ ବିଭାଗକୁ, ଯାହା ସମସ୍ତଙ୍କ ପାଇଁ ବହୁତ ରୋମାଞ୍ଚକର ଥାଏ, ବିଜ୍ଞାନ ଏବଂ ପ୍ରତିରକ୍ଷା। ଦେଖିବା ଭାରତ ନିଜର ଶକ୍ତିକୁ କେମିତି ଆହୁରି ମଜବୁତ କରୁଛି। ଇଏ ହେଉଛି ପ୍ରତିରକ୍ଷା କ୍ଷେତ୍ରର ଏକ ବହୁତ ବଡ଼ ଖବର। ଆମର ଡିଆର୍ଡିଓ ବହୁତ ଶୀଘ୍ର ଦେଶର ପ୍ରଥମ ସମ୍ପୂର୍ଣ୍ଣ ସ୍ୱଦେଶୀ ହାଇପରସୋନିକ୍ ମିସାଇଲ୍ ଧ୍ୱନିର ପରୀକ୍ଷଣ କରିବାକୁ ଯାଉଛି। ଏହା ଭାରତର ପ୍ରତିରକ୍ଷା କ୍ଷମତାକୁ ଏକ ନୂଆ ଉଚ୍ଚତାକୁ ନେଇଯିବ। ହାଇପରସୋନିକ୍ ଶବ୍ଦଟା ଶୁଣିବାକୁ ଟିକେ ଜଟିଳ ଲାଗୁଥାଇପାରେ, କିନ୍ତୁ ଏହାର ଅର୍ଥ ବହୁତ ସରଳ। ଯେକୌଣସି ଜିନିଷର ବେଗ ଯଦି ଧ୍ୱନିର ବେଗଠାରୁ 5 ଗୁଣରୁ ଅଧିକ ହୁଏ, ତାହାକୁ ହାଇପରସୋନିକ୍ କୁହାଯାଏ। ଅର୍ଥାତ୍ ଏହି ମିସାଇଲ୍ର ବେଗ 5 ମ୍ୟାକ୍ରୁ ଅଧିକ ହେବ, ଯାହାଫଳରେ ଏହାକୁ ଟ୍ରାକ୍ କରିବା କିମ୍ବା ରୋକିବା ପ୍ରାୟ ଅସମ୍ଭବ ହୋଇଯିବ। ତେବେ ଚାଲନ୍ତୁ ଧ୍ୱନି ଅତିଥ୍ ମିସାଇଲ୍ର କିଛି ମୁଖ୍ୟ ବିଶେଷତା ଉପରେ ନଜର ପକାଇବା। ଏହାର ଲକ୍ଷ୍ୟଭେଦ କ୍ଷମତା ହେଉଛି 6000ରୁ 10,000 କିଲୋମିଟର। ଏହା ସ୍କ୍ରାମଜେଟ୍ ଇଞ୍ଜିନ୍ ଟେକ୍ନୋଲୋଜିରେ ଚାଲିବ, ଯାହା ବାୟୁମଣ୍ଡଳରୁ ହିଁ ଅମ୍ଳଜାନ ଗ୍ରହଣ କରେ, ଆଉ ଏହାର ବେଗ ଧ୍ୱନିର ବେଗର ପ୍ରାୟ 6 ଗୁଣା ହେବ। ପ୍ରତିରକ୍ଷା କ୍ଷେତ୍ରର ଆଉ ଗୋଟେ ଖବର ଭାରତୀୟ ତଟରକ୍ଷୀ ବାହିନୀ ମାନେ ଆମର ଇଣ୍ଡିଆନ୍ କୋଷ୍ଟ ଗାର୍ଡ ଗୋଟେ ବଡ଼ ଖୋଜ ଏବଂ ଉଦ୍ଧାର ଅଭ୍ୟାସର ଆୟୋଜନ କରିଥିଲା, ଯାହାର ନାଁ ରଖାଯାଇଛି ରେସାରେକ୍ସ 25। ପରୀକ୍ଷା ପାଇଁ ଏହାର ପୂରା ନାଁ ମନେ ରଖିବା ଜରୁରୀ, Regional Search and Rescue Exercise। ଆୟୋଜକ ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହାର ସ୍ଥାନ। ମନେ ରଖିବେ, ଏହି ଅଭ୍ୟାସ କର୍ଣ୍ଣାଟକରେ ପନାମ୍ବୁର ତଟ ପାଖରେ ଆରବ ସାଗରରେ କରାଯାଇଥିଲା। ଏବେ ଆମେ ପହଞ୍ଚିଗଲେ ଆମର ଶେଷ ବିଭାଗରେ, ଯେଉଁଠି ଆମେ ଅକ୍ଟୋବର ମାସର କିଛି ମହତ୍ତ୍ୱପୂର୍ଣ୍ଣ ବ୍ୟକ୍ତି ଓ ଦିବସ ବିଷୟରେ ଜାଣିବା, ଯାହା ପରୀକ୍ଷାରେ ସିଧାସଳଖ ପଚରାଯାଇପାରେ। ଏହି ସ୍ଲାଇଡ୍ରେ ଦୁଇଟି ଅଲଗା ଅଲଗା କିନ୍ତୁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ଗୋଟେ ପଟେ ହେଉଛି ପ୍ରକୃତି ସହ ଜଡ଼ିତ ବିଶ୍ୱ ପ୍ରବାସୀ ପକ୍ଷୀ ଦିବସ, ଆଉ ଅନ୍ୟପଟେ ହେଉଛି ସ୍ୱାସ୍ଥ୍ୟ ସଚେତନତା ଦିଗରେ ଏକ ବଡ଼ ନିୟୋଜନ୍ତି। ପ୍ରଥମେ ଦେଖିବା ଦିବସ ବିଷୟରେ। ବିଶ୍ୱ ପ୍ରବାସୀ ପକ୍ଷୀ ଦିବସ 11 ଅକ୍ଟୋବରରେ ପାଳନ କରାଯାଇଛି। କିନ୍ତୁ ଏଠାରେ ଗୋଟିଏ କଥା ମନେ ରଖିବେ ଯେ ଏହା ବର୍ଷକୁ ଦୁଇଥର ପାଳନ କରାଯାଏ, ମଇ ଆଉ ଅକ୍ଟୋବର ମାସର ଦ୍ୱିତୀୟ ଶନିବାର ଦିନ। ଏବେ ଆସିବା ନିଯୁକ୍ତି ଖବରକୁ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଭିନେତ୍ରୀ ଦୀପିକା ପାଦୁକୋଣଙ୍କୁ ଦେଶର ପ୍ରଥମ ମାନସିକ ସ୍ୱାସ୍ଥ୍ୟ ରାଷ୍ଟ୍ରଦୂତ ଭାବେ ନିଯୁକ୍ତ କରିଛନ୍ତି। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନସିକ ସ୍ୱାସ୍ଥ୍ୟକୁ ନେଇ ସମାଜରେ ସଚେତନତା ବଢ଼ାଇବା। କ୍ରୀଡ଼ା ଜଗତରୁ ଏକ ବହୁତ ବଡ଼ ଖବର। ଜସପ୍ରୀତ ବୁମ୍ରା ଏକ ନୂଆ ଇତିହାସ ରଚିଛନ୍ତି। ସେ ହେଉଛନ୍ତି ପ୍ରଥମ ଭାରତୀୟ ଦ୍ରୁତ ବୋଲର ଯେ କ୍ରିକେଟର ତିନୋଟି ଯାକ ଫର୍ମାଟ୍, ଟି-20, ଓଡିଆଇ ଏବଂ ଟେଷ୍ଟରେ 50ଟି ଲେଖାଏଁ ମ୍ୟାଚ୍ ଖେଳିଛନ୍ତି। ତାଙ୍କର ଏହି 50ତମ ଟେଷ୍ଟ ମ୍ୟାଚ୍ ଥିଲା ଦିଲ୍ଲୀରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ। ତେବେ ଆଜିର ଆଲୋଚନା ପାଇଁ ବାସ୍ ସେତିକି। କିନ୍ତୁ ଯିବା ପୂର୍ବରୁ ଏହି କଥାଟିକୁ ସବୁବେଳେ ମନେ ରଖିଥିବେ, ପ୍ରତ୍ୟେକ ଦିନର ପ୍ରସ୍ତୁତି ହିଁ ସଫଳତାର ମାର୍ଗ। ପ୍ରତିଦିନ ଟିକେ ଟିକେ ପରିଶ୍ରମ ହିଁ ଶେଷରେ ବଡ଼ ସଫଳତା ଆଣିଦିଏ। ଆଜିର ଏହି ଆଲୋଚନା କେମିତି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ଏମିତି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ ଓଏସ୍ସି ଲର୍ଣ୍ଣିଂ ହବ୍ ସହ ଯୋଡ଼ି ହୋଇ ରହନ୍ତୁ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଦେଖାହେବ ଆଉ ଏକ ଜବରଦସ୍ତ ସେସନରେ। ସେ ପର୍ଯ୍ୟନ୍ତ ପଢ଼ୁଥାନ୍ତୁ। ଧନ୍ୟବାଦ।